ରାଜ୍ୟରେ ସୁରୁଖୁରୁରେ ଚାଲିଛି ଟିକାଦାନ। ମଙ୍ଗଳବାର 60 ବର୍ଷରୁ ଉର୍ଦ୍ଧ 20,952 ଜଣଙ୍କୁ ଟିକା ଦିଆଯାଇଛି। 45-69 ବର୍ଷ ମଧ୍ୟରେ ଏକାଧିକ ରୋଗରେ ପୀଡ଼ିତ ଥିବା 774 ଜଣ ଟିକା ନେଇଛନ୍ତି। ମୋଟ 21,726 ଜଣଙ୍କର ଟିକାଦାନ ହୋଇଛି। ଗତ 2 ଦିନ ଭିତରେ 33,315 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି ମଙ୍ଗଳବାର 6,037 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। 90% ସ୍ୱାସ୍ଥ୍ୟକର୍ମୀ 74% ସମ୍ମୁଖ ଯୋଦ୍ଧା ଟିକା ନେଇଛନ୍ତି। କୌଣସି ଜାଗାରୁ ସାଇଡ୍ ଇଫେକ୍ଟ ସୂଚନା ଆସିନଥିବା କହିଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। ଟୋଟାଲ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିସାରିଛୁ ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟିକା ନେଇଥିଲେ। କାଲି ସେମାନଙ୍କୁ 6,037 ଜଣଙ୍କୁ ଆମେ ଟିକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟିକାକରଣ ଆମେ କରିଥିଲୁ। ସୋ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମର ହେଲ୍ଥ କେୟାର ୱାର୍କର 90% ଟିକାକରଣ ହୋଇସାରିଲେଣି। ସେକେଣ୍ଡ ଡୋଜ୍ 82% ଲୋକ ନେଇସାରିଲେଣି ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଫାର୍ଷ୍ଟ ଡୋଜ୍ 74% ବର୍ତ୍ତମାନ ନେଇଛନ୍ତି। ଆଉ ବାକି ଯାହା ଅଛନ୍ତି ଏ ନିକଟରେ ସେମାନଙ୍କର କମ୍ପ୍ଲିଟ୍ ହେବ। ଆଜି ବି ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି ସାରା ରାଜ୍ୟରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଫାସିଲିଟିସ୍ ମାନଙ୍କରେ। ତେଣୁ ଆମେ ବି ଭାବୁଛୁ ଆଜି ଆମର ଟିକାକରଣ ବି ସୁରୁଖୁରୁରେ ଚାଲିବ। କୋୱିନ୍ ପୋର୍ଟାଲରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ସେସନ୍ ସେଡ୍ୟୁଲିଂ ସରିଛି ଏବଂ ଟିକାକରଣ ବି ଚାଲିଛି, ସୁରୁଖୁରୁରେ ଚାଲିଛି। କୌଣସି AFI ଏଫେକ୍ଟ ଆମର କିଛି ସୂଚନା ଆସିନାହିଁ, ତେଣୁକରି କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି। ପାର୍ଶ୍ୱ ପ୍ରତିକ୍ରିୟା କୌଣସି ସୂଚନା ଆମ ପାଖକୁ ଆସିନାହିଁ, ତେଣୁ ବହୁତ ସୁରୁଖୁରୁରେ ଚାଲିଛି। ତେବେ ଟିକା ନେବା ପରେ ଜଣେ ବ୍ୟକ୍ତିଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ତିଆରି ହେଉଛି ତାର ପରୀକ୍ଷଣ କରାଯାଉଛି। ପ୍ରଥମ ଡୋଜ୍ ପରେ କେତେ ଓ ଦ୍ୱିତୀୟ ଡୋଜ୍ ପରେ କେତେ ବଢ଼ିଛି ତାର ନିରୀକ୍ଷଣ କରାଯାଉଛି। ବୁର୍ଲା, RMRC ଓ କ୍ୟାପିଟାଲ ହସ୍ପିଟାଲରେ ଏହି ସର୍ଭେ ଚାଲିଛି। ଏହା କରିବା ଦ୍ୱାରା ଟିକା ମାନବ ଶରୀରରେ କେତେ କାମ କରୁଛି ତାହା ଜଣାପଡ଼ିବ। ଏବେ ରାଜ୍ୟରେ ମୋଟ 7 ଲକ୍ଷ ଟିକା ଷ୍ଟକ୍ ଅଛି। ବଫର ଷ୍ଟକ୍ ନ କରିବା ପାଇଁ କେନ୍ଦ୍ର କହିଛି, ଷ୍ଟକ୍ ସରିବା ପୂର୍ବରୁ କେନ୍ଦ୍ର ଯୋଗାଇ ଦେବ ବୋଲି କୁହାଯାଇଛି। କରୋନା ଟିକାଦାନ ପାଇଁ ଭିତ୍ତିଭୂମି ଓ ମାନବ ସମ୍ବଳ ଥିବା ଘରୋଇ ଡାକ୍ତରଖାନା କେବଳ ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଉ ଯେତେ ପ୍ରାଇଭେଟ ଫେସିଲିଟିସ୍ ଅଛି ସେମାନଙ୍କର ଆମର ଯାହା ଆମେ କ୍ରାଇଟେରିଆ ସେଟ୍ କରିଛୁ, ସେ କ୍ରାଇଟେରିଆ ଅନୁସାରେ ସେମାନେ ଦେଖିବେ ଯେ ସେଇଟା ପର୍ଯ୍ୟାପ୍ତ ପରିମାଣରେ ସୁବିଧା ଅଛି କି ନାହିଁ, ସେମାନଙ୍କର ସ୍ପେସ୍ ଅଛି କି ନାହିଁ, ସେମାନଙ୍କର ଭେରିଫାୟର୍ ଆଣ୍ଡ ଭ୍ୟାକ୍ସିନେଟର୍ ଅଛନ୍ତି କି ନାହିଁ, ଯଦି AFI ହେବ ସେମାନେ କେମିତି ତାକୁ ମ୍ୟାନେଜ୍ କରିବେ, ସେସବୁ ବିଷୟ ଦେଖି ସେମାନେ ଆମକୁ ରିକମେଣ୍ଡ କରିକି ଦେବେ ଜିଲ୍ଲାପାଳମାନେ। ତାପରେ ଆଉ ସେଗୁଡ଼ାକୁ ଆମେ ଟିକାକରଣ କେନ୍ଦ୍ର ହିସାବରେ ଆମେ ତାକୁ ନୋଟିଫାଏ କରିବୁ। ଏବେ ପୁଣି କରୋନା ଭୟ ଦେଖାଇଥିବା ବେଳେ ରାଜ୍ୟରେ ଟିକାକରଣ ଜୋରଦାର କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କ ଓ ବହୁବିଧଙ୍କୁ ଟିକା ଦିଆଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।